ବୟସ ତାଙ୍କର ବାଇଶ, ଆଖିରେ ଆଖି ସ୍ୱପ୍ନ। ଅନ୍ୟ ଝିଅମାନଙ୍କ ଭଳି ସେ ମଧ୍ୟ ବାହା ହୋଇଥାନ୍ତେ, ସୁଖ ଶାନ୍ତିରେ ସଂସାର କରିଥାନ୍ତେ। ହେଲେ ଦୈବ ତାଙ୍କ ଗୋଡ଼ରେ ବେଡ଼ି ବାନ୍ଧି ଦେଇଛି, ଆଉ ସେ ପାଲଟି ଯାଇଛନ୍ତି ବିକଳାଙ୍ଗ। ସମ୍ବଲପୁର ଜିଲ୍ଲା ରେଡ଼ାଖୋଲ ଉପଖଣ୍ଡ ନାଗଟି ଦେଉଲ ବ୍ଲକର ଚଡଚଡ଼ି ଗ୍ରାମ। ଏହି ଗ୍ରାମର କରୁଣାକର ବେହେରା ଏବଂ କ୍ଷୀରୋଦିନୀ ବେହେରାଙ୍କ ବଡ଼ ଝିଅ ପୁଷ୍ପାଞ୍ଜଳି ବେହେରା ବୟସ ବାଇଶ ହେବ, ଆଉ ଜନ୍ମରୁ ସେ ବିକଳାଙ୍ଗ। ନା ନିଜେ ଉଠିପାରୁଛନ୍ତି, ନା ଚାଲିପାରୁଛନ୍ତି, ନା ନିଜେ ଖାଇପାରୁଛନ୍ତି। ତାଙ୍କର ସମସ୍ତ କାମ ପରିବାର ଲୋକେ କରିଥାନ୍ତି। ଯେଉଁ ଜାଗାରେ ଶୋଇ ରହୁଛନ୍ତି ସେହି ସ୍ଥାନରେ ଝାଡ଼ା ପରିସ୍ରା ସବୁକିଛି କରି ପକାଉଛନ୍ତି। ତେବେ ଦୁଃଖର କଥା ହେଉଛି, ଜନ୍ମ ହେବା ସମୟରୁ ଅନେକ ସ୍ଥାନକୁ ଝିଅକୁ ନେଇ ଡାକ୍ତରଙ୍କୁ ଦେଖାଇଥିଲେ ମଧ୍ୟ ଭଲ ହେଲା ନାହିଁ ବୋଲି କହିଛନ୍ତି ପରିବାର ଲୋକେ। ବର୍ତ୍ତମାନ ଭଗବାନଙ୍କ ଭରସାରେ ବସି ରହିଛନ୍ତି ଘର ଲୋକେ। କ'ଣ କରିବେ, କେଉଁଠିକି ବିକଳାଙ୍ଗ ଝିଅକୁ ନେବେ, କେଉଁ ଡାକ୍ତରଙ୍କୁ ଦେଖାଇବେ ତାହା ବୁଝିପାରୁନାହାନ୍ତି। ତାର ଆଗରୁ ଫାଷ୍ଟରୁ ପ୍ରଥମରୁ ତା ମା ପେଟରୁ ଏବା ଘର ମା ପେଟରୁ ଯେମିତି ହେଲା, ଆଜି ଭଲ ହେବ କାଲି ଭଲ ହେବ ନାହିଁ ଚେକ୍ କରିକି ଜମ ସମ୍ବଲପୁର କଟକ ଆଡ଼େ ହାଡ଼େ ନେଇ ନେଇ ସେସ୍କୁ ଆଉ ନାହିଁ ଯେ ଏଇଠି ଜମ ରହିଛି, ଏଇଠି ହଗା ମୁତା ହେ ପଟ ଖଟିଆ ଉପରେ ତା ମାସ ଫାସୁଦ୍ରା କରୁଛୁ ସବୁ ଖିଆପିଆ ତାକୁ ନେଇକିରି ଯାଇ ସିଏ ଯେଉଁ ଇଏ କରୁଛି। ରାସନ କାର୍ଡ଼ ପାଉଥିଲା ଯେ ଏବେ ଆଜ୍ଞା ମାସ ଚାରି ହେଲାନା, ତିନି ଚାରି ମାସ ହେଲାନା ମାସୁନି ଆଉ ବିଲକୁଲ। କ'ଣ ପାଇଁ ଯେ କ'ଣ ଆଉ ଆଧାର କାର୍ଡ଼ କହିଲେ ଯେ ଆଧାର କାର୍ଡ଼ କରିକି ଆଣିଲି, ଆଧାର କାର୍ଡ଼ ହେତା କଲି, ଆଉ ତାପରେ କହୁଛି ଆଧାର କାର୍ଡ଼ ଲିଙ୍କ୍ ହେଇନି, ହେ ଏତା ହେଇନି କ'ଣ ହେଇନି ଆଡ଼ୁ ଆଡ଼ୁ। ଆଉ କିଛି ଆଜ୍ଞା ହେଇ ଯେଉଁ ଚାଉଳ ପାଞ୍ଚ କିଲୋ ପାଉଥିଲା କିଛିଟା ହେଉଥିଲା, ହେ ଚାଉଳ ପାଞ୍ଚ କିଲୋ ବି ନାହିଁ, କିଛି ନାହିଁ, କ'ଣ କରିବୁ ଆଉ ଯାହା ଯଦି ହେଲେ ତ ହେବ, ନହେଲେ ତ ଆମଠୁ ତ ଜମ ସୁବିଧା ସୁଯୋଗ ନାହିଁ। କେହି ଏଠିକି ପଚରା ଉଚରା କ'ଣ ବିକଳାଙ୍ଗ ପକ୍ଷରୁ କେହି ଜମ ଉପର ସରକାରୀ କର୍ମଚାରୀ କେହି ବି ପଚରା ଉଚରା କରାକରି କିଛି ନାହିଁ ବି ଏଟା। ତାର ମା ପେଟରୁ ଏଇଭଳିଆ ଟିକେ ଟିକେ କିଛି ଧରା ପଡ଼ୁନଥିଲା, ଏମିତି ଟିକେ ଭଲ ନାଇଁ ଲାଗିଲା, ମୋତେ ମେଡ଼ିକାଲ ନେଲେ, ଦେଖିଲେ କିଛି ଏଠି ଧରା ପଡ଼ିଲାନି। ଯେତେବେଳେ ହେଲା ତାପରେ ଛୁଆ ଉଠିଲାନି କି ଖାଇଲାନି କି ପିଇଲାନି କି କିଛି ନାହିଁ। ସେଠୁ ପରେ କଟକ ନେଇଗଲୁ, କଟକଠୁ ସମ୍ବଲପୁର ନେଲୁ, ଦେଖିଲେ ସବୁ ଏମିତି ଆମ ଯେତିକି ନେବା ସାହସ ଥିଲା ସେତିକି ଦେଖିଲୁ, ଔଷଧପତ୍ର ଯାହା ଦେବା କଥା ଦେଲେ ମେଡ଼ିକାଲ, ତାପରେ ଆଉ କିଛି ନାହିଁ ପୁଣି ଯେଉଁଟାକୁ ହେଇଟା। ଆଉ ଫୁଲ କରିମିଆ କାହିଁ ହେଇଟେ ଝାଡ଼ା ହେଇଟେ ସବୁ ବସିଛି, ତାଙ୍କ ଉପରେ ଯାହା ସିଏ ଯାହା ସରକାର ଦେବା ଯାହା ତାଙ୍କର ହେତା ତାଙ୍କ ଉପରେ ଆଉ ନିର୍ଭର କରୁଛି ଆଉ। ଆଉ ଆମେ ଏଇଟା ଦିଅ କି ହେଇଟା ଦିଅ, ଆମେ ଆପ ଜନ୍ମ କରୁଛୁ ଆଉ କେତେ ତଣ୍ଟି ଚିପିରି କୁଆଡ଼େ ହେତା କରିଦେବୁ କି କିଛି ନାହିଁ। ତା ଏବେ ଯାହା ସରକାର ତାଙ୍କ ଧର୍ମ ତାଙ୍କ ହେତାରୁ ଯାହା ପାଇବା କଥା ସିଏ ଯାହା କରିବା କଥା ସିଏ ତାଙ୍କ ଉପରେ ନିର୍ଭର। ସମ୍ବଲପୁର ନେଇଥିଲୁ, ସମ୍ବଲପୁର ନେଲା, ସେଠୁ କଟକ ନେଲା, କଟକରେ ବି କିଛି ସବୁଟା କରିଦେବି ବୋଲେ ଆଉ କିଛି ନାହିଁ ହେଲା, ଖାଇବାଟା ସୁବିଧା କରୁଛୁ ଆଜ୍ଞା, ଆଉ ଗଲେ ତାର କିଛି ଘର ଖଣ୍ଡେ ଆସୁ ଆଉ ଖାଇବା ସୁବିଧା ହଉ ଆଉ ଏଇଟା ଆଉ। ସେପଟେ ସରକାରଙ୍କ ଯୋଜନା ମୁତାବକ ବିକଳାଙ୍ଗ ଭତ୍ତା ଏବଂ ଗୋଟିଏ ତିନିଚକିଆ ସାଇକେଲ ବ୍ୟତୀତ ଅନ୍ୟ କୌଣସି ସାହାଯ୍ୟ ସେ ପାଇନାହାନ୍ତି। ରାସନ କାର୍ଡରେ 5 କେଜି ଚାଉଳ ପାଉଥିଲେ, ଯାହାକି 5 ମାସ ହେବ ବନ୍ଦ ହୋଇଯାଇଛି। ତେଣୁ ପୁଷ୍ପାଞ୍ଜଳିଙ୍କ ଚିକିତ୍ସା ପାଇଁ ଯଦି ସରକାରୀ ସ୍ତରରେ କିଛି ସାହାଯ୍ୟ ଯୋଗାଇ ଦିଆଯାଆନ୍ତା ତାହେଲେ ହୁଏତ ସେ ଭଲ ହୋଇପାରନ୍ତେ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କୁ ଏଇ ଜିନିଷର କଥାଟାକୁ ମୋ ନଜରକୁ ଆଣିଲେ, ମୁଁ ଆକୁ ତଦନ୍ତ କରି ଦେଖିବି ଏବଂ ଯାହା ବ୍ୟବସ୍ଥା ହୋଇପାରିବ ସରକାର ବ୍ୟବସ୍ଥାରେ ସେଟା ମୁଁ କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ତାଙ୍କର ଯେଉଁ ଚାଉଳ କଟିଯାଇଛି ବୋଲି ଶୁଣିଲି, ସେଟା କେମିତି ତୁରନ୍ତ ତାଙ୍କର ରିଷ୍ଟୋର ହୋଇପାରିବ ଏବଂ ଆଧାର ଯଦି ଯୋଗୁଁ ପ୍ରୋବ୍ଲେମ୍ ହୋଇଥିବ ମୁଁ ତାକୁ ଶୀଘ୍ର କରିବି ଏବଂ ତା ସହିତ ସେ ଯେହେତୁ ଭିନ୍ନକ୍ଷମ ଅଛନ୍ତି ତାଙ୍କୁ ଟ୍ରାଇସାଇକେଲର ଆମର ବ୍ୟବସ୍ଥା କରିବା ପାଇଁ ଶୀଘ୍ର ତା ପାଇଁ ବ୍ୟବସ୍ଥା କରିବି ବୋଲି କହୁଛି, ଆଉ ଯାହା ସୁବିଧା ହେବ ଆମେ ସରକାର ତରଫରୁ କରିବୁ। ପୁଷ୍ପାଞ୍ଜଳିଙ୍କ ଭଳି ଏଭଳି ଅନେକ ବିକଳାଙ୍ଗ ଗରିବ ପରିବାରରେ ଜନ୍ମ ହୋଇ ସଠିକ୍ ଚିକିତ୍ସା ପାଇନପାରି ଘରେ ପଡ଼ି ରହିଛନ୍ତି, ତେଣୁ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସମ୍ବଲପୁର ରେଡ଼ାଖୋଲରୁ ରାଜାପାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।